ହରେ କୃଷ୍ଣ। ଆଜି ଆମେ ଜାଣିବା ଏକାଦଶୀ ବିଷୟରେ। ଏକାଦଶୀ କିଏ ଓ ଏକାଦଶୀ କାହିଁକି ପାଳନ କରାଯାଏ ଏବଂ କେଉଁମାନେ ଏକାଦଶୀ ପାଳନ କରିବା ଉଚିତ। ଏକାଦଶୀ ହେଲା ସ୍ୱୟଂ ପ୍ରଭୁ କୃଷ୍ଣ ଭଗବାନ। ଏକାଦଶୀ ଦିନଟା ହିଁ ସ୍ୱୟଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଏକାଦଶୀ ଗାଁ ମାନଙ୍କରେ କୁହନ୍ତି କି ଏକାଦଶୀ ମାନେ ଏକାଦଶୀ ଯେଉଁମାନେ ବିଧବା ହେଇଯାଇଥିବେ, ଯେଉଁମାନଙ୍କର ସ୍ୱାମୀ ମରିଯାଇଥିବ, ସେମାନେ ଏକାଦଶୀ ପାଳନ କରିବେ। ସେମିତି କିଛି କଥା ନାହିଁ। ଏକାଦଶୀ ସମସ୍ତେ ପାଳନ କରିପାରିବେ। ଏକାଦଶୀ ଆମେ କାହିଁକି ପାଳନ କରିବା ଉଚିତ? ଏକାଦଶୀ ଆମେ ଏଥିପାଇଁ ପାଳନ କରିବା ଉଚିତ, ଭଗବାନ ଯେତେବେଳେ ଏ ସୃଷ୍ଟି ପ୍ରାରମ୍ଭରେ ତିଆରି କରିଥିଲେ, ସମସ୍ତ ଜୀବଙ୍କୁ ପଞ୍ଚ ମହାଭୂତରେ ସ୍ଥାବର ଅସ୍ଥାବର ଜୀବଜନ୍ତୁ ସମସ୍ତଙ୍କୁ ତିଆରି କଲେ, ଆମକୁ ମଧ୍ୟ ତିଆରି କଲେ। ତା ଭିତରେ ପୁଣ୍ୟ ତିଆରି କଲେ, ପାପ ମଧ୍ୟ ବି ତିଆରି କଲେ, ପାପ ପୁରୁଷ ତିଆରି କଲେ। ପାପ ପୁରୁଷ ଯିଏ, ଦୁନିଆରେ ଯେତେ ପାପ କର୍ମ ଅଛି ସବୁ ମିଶିକି ପାପ ପୁରୁଷ। ଚୋରି, ମର୍ଡ଼ର, ଭ୍ରୂଣ ହତ୍ୟା, ପରସ୍ତ୍ରୀ ହରଣ, ଅବୈଧ ଯୌନ ସମ୍ପର୍କ, ନିଶା ସେବନ, ଯେତେ ପ୍ରକାର ଖରାପ ପାପ କର୍ମ ଅଛି ସବୁକୁ ଏକତ୍ରିତ କରିକି ଭଗବାନ ଗୋଟେ ପାପ ପୁରୁଷ ତିଆରି କଲେ। ଯିଏ ଏକାଦଶୀ ଦିନ ଯିଏ ବି ଅନ୍ନ ଭକ୍ଷଣ କରିବ, ସେଇଦିନ ଯିଏ ବି ଅନ୍ନ ଖାଇବ, ତ ତାକୁ ସେ ସବୁର ପାପ ଲାଗିବ। ବ୍ରହ୍ମ ହତ୍ୟା ପାପ, ଗୋ ହତ୍ୟା ପାପ, ପିତୃହତ୍ୟା ପାପ, ମାତୃହତ୍ୟା ପାପ, ଭାତୃହତ୍ୟା ପାପ, ଏ ସବୁ ପାପ ଏକାଦଶୀ ଦିନ ଯିଏ ଅନ୍ନ ଖାଏ ତାକୁ ହିଁ ଏସବୁ ପାପ ଲାଗେ। ତ ସେଥିପାଇଁ ପ୍ରଭୁ କହିଛନ୍ତି ଏକାଦଶୀ ଦିନ କେହି ଅନ୍ନ ଖାଇବ ନାହିଁ। ଭଗବାନ ପାପ ପୁରୁଷ ସୃଷ୍ଟି କଲେ, ତା ସହିତ ପୁଣ୍ୟ ପୁରୁଷ ବି ତିଆରି କରିଥିଲେ। ପୁଣ୍ୟ ଯେତେବେଳେ ତିଆରି କଲେ, ଲୋକମାନେ ଭଲ କର୍ମ କଲେ ପୁଣ୍ୟ କର୍ମ ପୁଣ୍ୟ କରିବେ। ପୁଣ୍ୟ କଲେ ସମସ୍ତଙ୍କର ମଙ୍ଗଳ ହେବ, କେହି ଅଧପତିତ ହେବେନି, କେହି ଆଉ ନର୍କକୁ ଯିବେନି। ତ ଭଗବାନ କହିଦେଲେ ଏକାଦଶୀ କରିବ, ଏକାଦଶୀ ଦିନ କି ଶସ୍ୟ ଜାତୀୟ ଜିନିଷ କିଛି ଖାଇବ ନାହିଁ। ଏକାଦଶୀ କରିଲେ ତୁମେ ଯେତେ ବି ପାପ କରିଥିବ, ଭଲ ମନ୍ଦ କରିଥିବ, ତାର ସବୁ କ୍ଷୟ ହେଇଯିବ। ତ ସେଇଠୁ ଯେତେବେଳେ ଏସବୁ କଥା ଭଗବାନ ସମସ୍ତଙ୍କୁ ଶିକ୍ଷା ଦେଲେ, ଗୁରୁ ପରମ୍ପରାରେ ଆସିଲା, ଯେତେବେଳେ ଏସବୁ ଗୁରୁ ପରମ୍ପରାରେ ମୁନି ଋଷିମାନେ ସମସ୍ତେ ଶାସ୍ତ୍ରରେ ଲେଖିଲେ, ଏଗୁଡ଼ା ସମସ୍ତେ ମାନିଲେ। ପାପ ପୁରୁଷ କ'ଣ କଲେ? ଯେତେବେଳେ ପାପ ପୁରୁଷ ଜାଣିଲେ ଯେ ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏକାଦଶୀ ଉଦ୍ଭାବନ କରିଛନ୍ତି, ଏ ଯେ ଏକାଦଶୀ ଦିନ ଯିଏ ବି ଏକାଦଶୀ ବ୍ରତ ପାଳନ କରିବ ତାର ସମସ୍ତ ପାପ କ୍ଷୟ ହେଇଯିବ। ଯେତେ ବି ପାପ କରିଥାଉ, ଯେତେ ପାପ କରିଥାଉ, ପାହାଡ଼ ଭଳିଆ ପାପ କରିଥିଲେ ଏକାଦଶୀ ଦିନ ଏକାଦଶୀ ବ୍ରତ କଲେ ସମସ୍ତ ପାପ ତାର କ୍ଷୟ ହେଇଯିବ। ତ ସେଠୁ ପାପ ପୁରୁଷ କ'ଣ କଲେ? ଭଗବାନଙ୍କ ପାଖକୁ ଗଲେ, ଯାଇକି କହିଲେ କି ପ୍ରଭୁ, ଆପଣ ତ ମୋତେ ସୃଷ୍ଟି କଲେ, ତା ସହିତ ସେ ଏକାଦଶୀକୁ ବି ସୃଷ୍ଟି କଲେ। ଏକାଦଶୀ ଦିନ ଯେଉଁ ମଣିଷ ବି ଯେତେ ପାପ କରିଥାଉ, ଯାହା କରିଥାଉ, ତ ସେ ଏକାଦଶୀ କରିକି ସବୁ ପୁଣ୍ୟ ଅର୍ଜନ କରିଦେବ ନା। ତାହେଲେ ମୁଁ କ'ଣ ପାଇଁ ସୃଷ୍ଟି ହେଇଛି? ମୁଁ କେଉଁ କାମରେ ଆସିବି? ଭଗବାନ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କରିବ, ଏକାଦଶୀ ଦିନ ତୁମେ ଅନ୍ନରେ ହିଁ ବାସ କରିବ। ଯେକୌଣସି ଶସ୍ୟ ଜାତୀୟ ଜିନିଷ, ଡାଲି, ଗହମ, ଚାଉଳ, ମାଣ୍ଡିଆ, ଯେକୌଣସି ଡାଲି, ପ୍ରତ୍ୟେକ ଶସ୍ୟ ଜାତୀୟ ଜିନିଷରେ ଭଗବାନ ପାପ ପୁରୁଷଙ୍କୁ ଅନୁମତି ଦେଲେ ଯେ ତୁମେ ଏକାଦଶୀ ଦିନ ଶସ୍ୟରେ ହିଁ ବାସ କରିବ। ତ ସେଇ ଦିନଠାରୁ ଏକାଦଶୀ ଦିନରେ ଦୁନିଆରେ ଯେତେ ପ୍ରକାର ପାପ ଅଛି, ଯେତେ ପ୍ରକାର ପାପ ଖରାପ କର୍ମ, ସବୁ ଏକାଦଶୀ ଦିନ ଅନ୍ନରେ ବାସ କରିଥାନ୍ତି। ତ ସେଥିପାଇଁ ଏକାଦଶୀ ଦିନ ଅନ୍ନ ଗ୍ରହଣ କରିବା ଉଚିତ ନୁହଁ। ଆଉ ଆମେ ବି ଚେଷ୍ଟା କରିବା ଏକାଦଶୀ ଦିନ ଅନ୍ନ ଗ୍ରହଣ ନ କରିବା ପାଇଁ। ଭଗବାନ ଆମକୁ କେତେ ସୁନ୍ଦର ଜିନିଷ ଦେଇଛନ୍ତି ପ୍ରସାଦ ରୂପରେ ପାଇବା ପାଇଁ। ଜାଣିଛନ୍ତି କଳିଯୁଗରେ କେହି ବି ଉପାସ ରହିପାରିବେ ନାହିଁ, ତ ଭଗବାନ ଶାଗୁ ଫଳ, କେତେ ସୁନ୍ଦର ଫଳ ଦେଇଛନ୍ତି, କେତେ କ୍ଷୀର, ଦହି, ଛେନା, ତା'ର ସମସ୍ତ ପ୍ରକାର ପଦାର୍ଥ ଆମେ ବ୍ୟବହାର କରିପାରିବା। ଶାଗୁକୁ ଉପମା ବି ବନେଇ ପାରିବା। ଆମେ ଚେଷ୍ଟା କରିବା। ସେ ଗୋଟେ ଦିନ କ'ଣ ଆମେ ଶାଗୁ ଖାଇକି କି ଫଳ ଖାଇକି ରହିପାରିବାନି? କ'ଣ ପାଇଁ ଆମେ ସାଧାରଣ ଜୀବନଯାପନ କରିକି ସୁଦ୍ଧା, ଭଲରେ ରହିକି ସୁଦ୍ଧା, ସମାଜରେ ଭଲ କର୍ମ କରିକି ସୁଦ୍ଧା ଗୋଟିଏ ଦିନ ଆମେ ଅନ୍ନ ଭକ୍ଷଣ କରିକି ଏତେ ସାରା ପାପର ଭାଗିଦାରୀ କାହିଁକି ହେବା? ଆମେ ଚେଷ୍ଟା କରିବା ଏକାଦଶୀ ଦିନ ଅନ୍ନ ନ ଖାଇକି କୌଣସି ପାପର ଭାଗିଦାରୀ ନେବା ପାଇଁ। ଯଦି ବି ଏକଥା କେହି ନ ମାନୁଛନ୍ତି, ଯେତେବେଳେ ଯେ ଜାଣିନଥିବ ସେଇଟା ଅଲଗା କଥା, ଯଦି ଜାଣିକି ବି ଏ କଥା କିଏ ପାପ କରୁଛି ତ ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଏ ଜନ୍ମରେ ହେଉ କିମ୍ବା ପୂର୍ବ ଜନ୍ମରେ ହେଉ କି ପରଜନ୍ମରେ ହେଉ, ନିଶ୍ଚୟ ତାକୁ ମିଳିବ। ପୂର୍ବ ଜନ୍ମରେ ତ ଯାହା କର୍ମ କରିଥିବ, ଏକାଦଶୀ କଲେ ସେ ପାପ ନଷ୍ଟ ହୋଇଯିବ। କିନ୍ତୁ ଯଦି ଏକାଦଶୀ ଦିନ ଜାଣି ଶୁଣିକି ସେ ଭୁଲ କରିବ, ପୁଣି ଆଉ ଥରେ ସେ ପାପର ଭାଗିଦାରୀ ହେବ, ପୁଣି ଆଉ ଥରେ ପରଜନ୍ମରେ ତାକୁ ସବୁ ଭୋଗିବାକୁ ପଡ଼ିବ। ଲୋକ କୁହନ୍ତି ଏଗୁଡ଼ା ସବୁ ମିଛ କଥା, କେହି ମାନନ୍ତିନି, କିନ୍ତୁ ଏଗୁଡ଼ା ସବୁ ସତ କଥା। କାରଣ ଯେମିତିକି ଦେଖନ୍ତୁ, ଆମେ ଯଦି ବାଇକ୍ରେ ଯାଉଛନ୍ତି ରାସ୍ତାରେ, ଯଦି ଆମେ ହେଲମେଟ୍ ନ ପିନ୍ଧୁଛନ୍ତି, ଆମେ ଟ୍ରାଫିକ୍ ପୋଲିସଙ୍କ ପାଖରୁ ସିନା ଖସିକି ପଳାଉଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମ ଗାଡ଼ିର ନମ୍ବର ପ୍ଲେଟ୍ ଫଟୋ ଉଠାଇ ଦେଉଛନ୍ତି, ଯାହାଫଳରେ କି ତା ଦ୍ୱାରା ଫାଇନ୍ କଟିଯାଉଛି, ପନିସମେଣ୍ଟ ମିଳୁଛି। ତ ସେମିତି ପନିସମେଣ୍ଟ ମିଳିବ, ସାଙ୍ଗେ ସାଙ୍ଗେ ହେଉ କିମ୍ବା ପରେ ହେଉ। ତ ଆମେ ଚେଷ୍ଟା କରିବା ଏକାଦଶୀ ଦିନ ଅନ୍ନ ଗ୍ରହଣ ନ କରିବା ପାଇଁ। ଆଜି ମୋହିନୀ ଏକାଦଶୀରେ ଆମେ ପରମ ପୁରୁଷ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ଯେ ମୋହିନୀ ଅବତାର ଧାରଣ କରିକି ଯେମିତି ଏ ପୃଥିବୀକୁ ଧର୍ମରୁ ରକ୍ଷା କରିଥିଲେ, ତ ସେମିତି ଆମର ଏ ଭକ୍ତିର ପଥକୁ ରକ୍ଷା କରନ୍ତୁ ଆଉ ଆମ ଭିତରୁ ଏ ଯେଉଁ ମୋହର ଅନ୍ଧକାର ମାୟାକୁ ଦୂର କରିଦିଅନ୍ତୁ। ଭକ୍ତିର ଅଗ୍ରଗତି କରିବା ପାଇଁ ସାହାଯ୍ୟ କରନ୍ତୁ। ଆମ ଭକ୍ତିର ପଥକୁ ମଧ୍ୟ ରକ୍ଷା କରନ୍ତୁ। ହରେ କୃଷ୍ଣ।